ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି ଜାଣିବା କ'ଣ ରହିଛି ହୁମା ମନ୍ଦିରର ରହସ୍ୟମୟ ଗାଥା। ସତରେ କ'ଣ ଏ ମନ୍ଦିର ଦେଖିବାକୁ ବଙ୍କା? ସତରେ କ'ଣ ମନ୍ଦିର ସମ୍ମୁଖରେ ପ୍ରବାହିତ ହେଉଥିବା ମହାନଦୀରୁ ମାଛ ଆଣି କାଟିଲେ ପଥର ହୋଇଯାଆନ୍ତି? କିଏ ଅଟନ୍ତି ଏହି ମନ୍ଦିରର ଦେବତା? ଶ୍ରୀ ବିଷ୍ଣୁ ନା ଭଗବାନ ମହାଦେବ? ଏ ମନ୍ଦିରର ନିର୍ମାତା କିଏ? କାହିଁକି ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଛମାନଙ୍କୁ ଧରନ୍ତି ନାହିଁ? କ'ଣ ରହିଛି ଏହାର ରହସ୍ୟ? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ହୁମା ନାମକ ଏକ ରାଜ୍ୟରେ ଥିବା ଏକ ଗ୍ରାମରେ ଜଣେ ଜମିଦାର ପରିବାର ରହୁଥିଲେ। ତାଙ୍କର ଏକ ଗାଈଟିଏ ଥିଲା। ତେଣୁ ଗାଈଟିକୁ ଚରାଇ ନେବା ପାଇଁ ସେ ଏକ ଜଗୁଆଳି ରଖିଥିଲେ ଏବଂ ପ୍ରତ୍ୟେକ ଦିନ ସେ ଜଗୁଆଳି ଗାଈଟିକୁ ଚରାଇ ନେବା ପାଇଁ ଜଙ୍ଗଲକୁ ନିଅନ୍ତି, ସନ୍ଧ୍ୟା ହେଲେ ଘରକୁ ଫେରାଇ ଆଣନ୍ତି। ଦିନକର କଥା, ପ୍ରତ୍ୟେକ ଦିନ ପରି ଗାଈ ଦେଉଥିବା କ୍ଷୀରଠାରୁ ତାର ପରିମାଣ ଦିନକୁ ଦିନ କମିବାକୁ ଲାଗିଲା। ଏହାର କାରଣ ଜାଣିବା ପାଇଁ ଜମିଦାର ନିଜେ ଗାଈର ପଛେ ପଛେ ଜଙ୍ଗଲକୁ ଗଲେ। ହଠାତ୍ ଯାଇ ଦେଖନ୍ତି ତ ଗାଈଟି ଏକ ପଥର ପାଖରେ ଠିଆ ହୋଇଗଲା ଏବଂ ଆପେ ଆପେ କ୍ଷୀର ଝରି ସେଇ ପଥର ଉପରେ ପଡ଼ିବାକୁ ଲାଗିଲା। ଏହା ଦେଖି ଜମିଦାର ବୁଝିପାରିଲେ ଯେ ଏହା ଏକ ଶିବଲିଙ୍ଗ ଅଟେ। ତେଣୁ ସେ ଦିନଠାରୁ ସେ ସେଠାରେ ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଏହି କଥା ରାଜା ବଳରାମ ଦେବଙ୍କ କାନରେ ପଡ଼ିଲା। ସେ ଜମିଦାରକୁ ଡାକି ସମସ୍ତ ସତ୍ୟର ଅନୁସନ୍ଧାନ କଲେ। ଏହାପରେ ସେ ସେହିଠାରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଗାଈର ହୁମା ଶବ୍ଦରୁ ଏହି ମନ୍ଦିରର ନାମ ହୁମା ମନ୍ଦିର ନାମକରଣ କରାଗଲା। ଏବେ ଆସନ୍ତୁ ଜାଣିବା ଏହି ମନ୍ଦିର କାହିଁକି ବକ୍ର ହୋଇଛି। ସେ ଯାହା ହେଉନା କାହିଁକି, ଏ ଯାଏଁ ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ି ନାହିଁ। କିନ୍ତୁ କେତେକ ଲୋକ ପ୍ରଚଳିତ କଥା ଅନୁସାରେ ଏଠାରେ ପ୍ରବାହିତ ହେଉଥିବା ମହାନଦୀରେ ବନ୍ୟା ଆସିବା କାରଣରୁ ଏହି ମନ୍ଦିର ବକ୍ର ହୋଇଛି। କିନ୍ତୁ ଏପରି ବି ଶୁଣିବାକୁ ମିଳେ ଯେ ରାଜା ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଏହି ମନ୍ଦିରକୁ ଏପରି ବକ୍ର କରିଛନ୍ତି। ତେଣୁ ଏହି ମନ୍ଦିରକୁ ବକ୍ର ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିରର ଦୁଆରବନ୍ଧ ମଧ୍ୟ ବକ୍ର ଅଟେ। ଏହି ମହାନଦୀର ସମ୍ମୁଖରେ ପ୍ରବାହିତ ହେଉଥିବା ମହାନଦୀରେ ରଙ୍ଗୀନ ରଙ୍ଗୀନ ବଡ଼ ବଡ଼ ମାଛ ଦେଖିବାକୁ ମିଳେ, କାରଣ ଏଠାରେ ଥିବା ମାଛମାନଙ୍କୁ ଧରାଯାଏ ନାହିଁ କି ଖିଆଯାଏ ନାହିଁ। ଏହାର ମଧ୍ୟ ଏକ କାରଣ ରହିଅଛି। ଶୁଣିବାକୁ ମିଳେ ଯେ ଏଠାକୁ ଏକ ମଛୁଆରୀ ମାଛ ଧରି ନେଇ ଯାଇଥିଲା ଏବଂ ତାଙ୍କ ସ୍ତ୍ରୀକୁ କାଟିବା ପାଇଁ ଦେଲା। ଯେତେବେଳେ ତାଙ୍କ ସ୍ତ୍ରୀ କାଟିଲେ, ସେତେବେଳେ ସେ ପଥର ପାଲଟିଗଲେ। ସେହି ଦିନଠାରୁ ଏଠାରେ ଥିବା ମାଛମାନଙ୍କୁ କେହି ଧରନ୍ତି ନାହିଁ ଏବଂ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଛମାନଙ୍କ ପାଇଁ ବିକ୍ରି ହେଉଥିବା ଖାଦ୍ୟକୁ ଖାଇବାକୁ ଦିଅନ୍ତି। ଏଠାରେ ମହାଦେବଙ୍କୁ ବିମଳେଶ୍ୱର ନାମରେ ପୂଜା କରାଯାଏ। ଏଠାରେ ଅନେକ ପ୍ରକାରର ପୂଜା ପର୍ବ ମଧ୍ୟ ପାଳନ କରାଯାଏ, ଯେପରିକି ବ୍ରତଘର, ବିବାହ ଉତ୍ସବ, ଏହିପରି ଅନେକ ପ୍ରକାରର ପୂଜା ପର୍ବ ପାଳନ କରାଯାଏ ଏବଂ ଏଠାରେ ମଧ୍ୟ ପ୍ରସାଦ ସେବନର ସୁବିଧା ମଧ୍ୟ ରହିଅଛି। ଏହିପରି ଭିଡ଼ିଓ ମାନ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ବାବା ବିମଲେଶ୍ୱର।